ପାପ କଳ ଶେଷ ପାଇଁ ତୁ ଭାଜେ ହେବେ ଗୋ ସାଇଁ କଳି କାଳେ କାଳ ହୋଇ ଦେଖିବେ ଜନ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ବାରିଣୀପୁଟର ଆଲୋକ ମହାରଣା ନା ଯେମିତି କାମ ମଧ୍ୟ ସେମିତି। ନେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଜଣେ ଅଧ୍ୟାପକ ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି ଆଲୋକ। ଗ୍ରାମବାସୀଙ୍କ ମନରେ ଆଶାର କିରଣ ଦେଖାଇଛନ୍ତି ଆଲୋକ। କରୋନା ମହାମାରୀ ସମୟରେ ସମସ୍ତେ ଏକ ପ୍ରକାରର ମାନସିକ ଚାପରେ ଥିବାବେଳେ ଆଲୋକ କିନ୍ତୁ କବିତା ମାଧ୍ୟମରେ ସମସ୍ତଙ୍କୁ ମନୋରଞ୍ଜନ କରିବାରେ ଲାଗି ପଡ଼ିଛନ୍ତି। ମୁଁ ଏଇ ଲକଡାଉନ୍ ପିରିୟଡ଼ରେ ମୁଁ ଅନେକ କବିତା ଗୁଡ଼ିଏ ଯେଉଁ ଆବାଳ ବୃଦ୍ଧ ବନି ତାକୁ ମୁଁ ଶୁଣାଏ, ତାଙ୍କ ମନକୁ ଛୁଇଁଲା ଭଳି କବିତା ମୁଁ ଲେଖେ, ସେମାନଙ୍କୁ ଶୁଣାଏ, ତ ସେମାନେ ଖୁସି ହେଇଯାଆନ୍ତି, ଏଣ୍ଟରଟେନମେଣ୍ଟ ମଧ୍ୟ ହୁଅନ୍ତି ଆଉ ପ୍ରଶଂସା ମଧ୍ୟ କରିଥାନ୍ତି। ଆଉ ବାରମ୍ବାର ଶୁଣିବା ପାଇଁ ମଧ୍ୟ ସେମାନେ ଅନୁରୋଧ କରନ୍ତି, ମୁଁ ସେମାନଙ୍କୁ ଆଉ ଥରେ ଶୁଣାଏ। ସେ ପିଲାଟି ଏତେ ଲକଡାଉନ୍ ସଟଡାଉନ୍ରେ ମଧ୍ୟ ମଣିଷ ଯେଉଁ ମାନସିକ ଚାପ ରହିଛି, ଭୟଭୀତ ହୋଇଯାଇଛି, କରୋନାର ଯେଉଁ ପ୍ରକାର ଭୟଙ୍କର ମହାମାରୀ, ଯେଉଁ ମହାବିପଦି ପଡ଼ିଛି, ଏ ସମୟରେ ମଣିଷ କେତେ ଚାପଗ୍ରସ୍ତ ହୋଇକି ଅଛି, କିନ୍ତୁ ସେ ପିଲାଟି ତା'ର ଏତେ ସୁନ୍ଦର ଭାବେ 40-50 କବିତା ଲେଖିଛି। ଆଉ କବିତା ଗୁଡ଼ାକ ଆମକୁ ଯେତେବେଳେ ଆଣିକି ଶୁଣଉଛି, ପଢ଼ଉଛି, ଦେଖଉଛି, ଆମ କେଉଁଠି ନା କେଉଁଠି ଆମେ ରିଲାକ୍ସ ମାନେ ଅନୁଭବ କରୁଛୁ। ଭାଷା ରୂପ ସଂଜ୍ଞା ଦେଇ ଆଲୋକ ସମସ୍ତ ବର୍ଗର ଲୋକଙ୍କ ପାଇଁ କବିତା ଲେଖନ୍ତି। ବୃଦ୍ଧଙ୍କ ପାଇଁ ପୌରାଣିକ କବିତା ଯଥା ଜଗନ୍ନାଥ ହେ, ଜାଗର ରାତି, ମୀରାଶ୍ରୀ, ଇତି କହେ ନୀତି କଥା, ପିଲାଙ୍କ ପାଇଁ ଶିକ୍ଷାଗାର, ମା, ମୋ ଗାଁ, ଆଜିର ଏହି ସ୍କୁଲ ପିଲାଟିଏ, ଏବଂ ଯୁବପିଢ଼ିଙ୍କ ପାଇଁ ରୋମାଣ୍ଟିକ କବିତା ଯଥା ଚନ୍ଦ୍ରିକା, ପ୍ରତିଛବି, ମାନିନୀର ମାନ, ସମୁଦ୍ର କୂଳରୁ ଚନ୍ଦ୍ର ଭଳି ଅନେକ କବିତା ସେ ଲେଖିଛନ୍ତି। ଖାଲି ଏତିକି ନୁହେଁ, କରୋନା ମହାମାରୀର ମୁକାବିଲା ନେଇ କରୋନା ମାଗୁଛି ନ୍ୟାୟ, ମହାସମର ଭଳି ଅନେକ କବିତା ସେ ଲେଖିଛନ୍ତି। ଏହା ସାଙ୍ଗକୁ ସେ ଲେଖିଥିବା ଏକ ସୁନ୍ଦର ସଙ୍ଗୀତ ମଧ୍ୟ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ହଁ ନା, ମୁଁ ଷ୍ଟୁଡ଼ିଓରେ ମୁଁ ଥିଲି, ପୁଣି ତାଙ୍କେ ଲିରିକ୍ସଟା ନେଇକିନା ଆସିଲେ, ଆଉ ସାର୍ ଏ ଗୀତଟା ଟିକେ କରିବା ପାଇଁ ମୋତେ ସାହାଯ୍ୟ କରନ୍ତୁ, ଏ ଗୀତଟା ମୁଁ ଲେଖିଛି, ମୁଁ ଦେଖିଲି ଗୀତଟା ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଲେଖା ହେଇଛି, ହଉ ଠିକ୍ ଅଛି ମୁଁ କରିବି, ସହଯୋଗ କରିବି, ଆଉ କାହିଁ ଟେନସନ୍ ନେବାର ନାହିଁ ବୋଲି ସ୍ପୋର୍ଟରେ ସୁରଟା ଗୋଟେ ବାହାରିଲା, ଗୀତ କରିଦେଲୁ ସେମିତି। ଆଉ ଏ ଗୀତକୁ ଆଗରୁ ଆପଣମାନେ ଯେମିତି ମୋତେ ଭଲ ପାଉଛନ୍ତି, ସ୍ନେହ ଦେଉଛନ୍ତି ମୋ ଗୀତକୁ ନେଇକି, ଏ ଗୀତରେ ବି ସେହି ସ୍ନେହ ଦେବେ ବୋଲି ମୋର ଆଶା ଅଛି। ସେ ସବୁବେଳେ ଆମ ସାଇର ପୁଅଟା ସବୁବେଳେ ଗୀତ ଗାଆନ୍ତି, କବିତା ଲେଖନ୍ତି, ଆଉ ଏ କରୋନା ଯେଉଁ ଆସିଛି, ଆମେ ସବୁ ଯେଉଁ ଟେନସନ୍ରେ ଥିଲୁ, ସବୁ ଟିକେ ମାଇଣ୍ଡ ଫ୍ରି ହେଉଛି। କରୋନା ମହାମାରୀ ସମୟରେ କବିତା ମାଧ୍ୟମରେ ଆଲୋକ ସମସ୍ତଙ୍କୁ ଖୁସି କରିପାରୁଥିବାରୁ ସ୍ଥାନୀୟବାସୀ ଖୁବ୍ ପ୍ରଶଂସା କରିଛନ୍ତି। ଜୟପୁରରୁ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଦର୍ଗ ଷ୍ଟଡି।